ସବୁଠୁ ବଡ଼ ମୁଦ୍ଦା ହେଉଛି ଯେ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ଭାରତ ବର୍ଷରେ ସାରା ଭାରତବର୍ଷ ଆଜି ଓଡ଼ିଶାକୁ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ଆକ୍ସେପ୍ଟ କରୁଛି ଆପଣଙ୍କର ସେ ଫାଇଲିନ୍ ସମୟରେ ହେଉ ଆପଣ ଅଷ୍ଟାମା କ୍ଷେତ୍ରରେ ହେଉ ଆପଣ ଯେଉଁ କ୍ରାଇସିସ୍ ମ୍ୟାନେଜ୍ ଯେଉଁ ଓଡ଼ିଶାରେ ଯେଉଁ ଯେଉଁ ପରିସ୍ଥିତିରେ ସଙ୍କଟ ଆସିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରୁଖୁରୁ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି ସେଥିପାଇଁ ତ ସାରା ବିଶ୍ୱ ଆଜି ଷ୍ଟଡି କରୁଛି ଯେ ଓଡ଼ିଶା ଭାରତବର୍ଷରେ ଗୋଟେ ଛୋଟ ରାଜ୍ୟ ହୋଇକରି ମଧ୍ୟ ଏତେ ସବୁ ତାକୁ ଟେକ୍ନିକାଲି ମ୍ୟାନେଜ୍ କରୁଛି ଏତେ ସକ୍ସେସଫୁଲ୍ ୱେରେ ଟ୍ୟାକେଲ୍ କରୁଛି ଆଉ ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିବି ସେ ସବୁ ବର୍ଗର ଲୋକମାନଙ୍କ ପାଇଁ ମା ପେଟରୁ ଜନ୍ମ ହେବା ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ତ ଅନେକ ହେଇଛି କିନ୍ତୁ ଯୋଜନାର ବାସ୍ତବ ରୂପାୟନ ହେଇପାରୁନି ଗ୍ରାଉଣ୍ଡରେ ପହଞ୍ଚିପାରୁନି ଲୋକଙ୍କ ପାଖରେ ପହଞ୍ଚିପାରୁନି ଯୋଜନା କଂଗ୍ରେସ ପ୍ରାର୍ଥୀ କରୁଛନ୍ତି ବିରୋଧୀ ତ ତାଙ୍କର ଅଭିଯୋଗ କରିବେ ଆଜ୍ଞା ଯେଉଁମାନେ ଏଇ ଯୋଜନାରେ ବେନିଫିଟେଡ୍ ହେଇଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବିଭିନ୍ନ ଯୋଜନାରେ ସାମିଲ ହେଇଛନ୍ତି ସାମିଲ ହେଇକରି ମଧ୍ୟ ସେ ଯେଉଁ ଯୋଜନାରେ ଯାହା ଯାହା ତାଙ୍କୁ ମିଳିବା କଥା ମିଳିଛି ବାକି ବିରୋଧୀ ସବୁବେଳେ ଅଭିଯୋଗ କରନ୍ତି ଯେ କିଛି ହେଉନି ଆଉ ସେମିତି ଆମେ କହିବାକୁ ଗଲେ ବିଜେଡି ପାଇଁ ଆମର ହେଉଛି ବିକାଶର ମୁଦ୍ଦା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ପ୍ରାର୍ଥୀ ହେଇଛନ୍ତି ଆମର ସ୍ୱରୂପ କୁମାର ଦାସ ହେଇଛନ୍ତି ଆମର ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଏବଂ ପ୍ରଗତି ବିକାଶର ମୁଦ୍ଦା କୋଡ୍ ଅଟକି ଯାଇଛି ନା କ'ଣ ବିକାଶର ମୁଦ୍ଦା ସମସ୍ତ ବିରୋଧୀ ଯେଉଁ କଥା ଅଭିଯୋଗ କରୁଛନ୍ତି ମୁଁ ସେଇଟାକୁ ମଧ୍ୟ ତାକୁ କିଛି ମାତ୍ରାରେ ଆଡମିଟ୍ କରୁଛି ଯେ ଦେଢ଼ ବର୍ଷ ଧରି ଦିବଂଗତ ବିଧାୟକ ଯିଏ ଥିଲେ ଏଠି ସିଏ ମଧ୍ୟ ଠିକ୍ ଭାବରେ ପ୍ରତିନିଧିତ୍ୱ କରିନାହାନ୍ତି ବାଲେଶ୍ୱର ସଦର କନ୍ଷ୍ଟିଚୁଏନ୍ସିରେ ଆପଣ ଦେଖନ୍ତୁ ରାସ୍ତା ଘାଟ ନାଳ ନର୍ଦ୍ଦମା ଏସବୁ କଥା ଯଦି କହିବେ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଆମର ସେପ୍ଟେମ୍ବର 2 ବର୍ଷ ଧରି ବିକାଶ ରଥ ଠିକ୍ ଚାଲିଥିଲା 18 ବର୍ଷ ଅଟକି ଯାଇଛି ଦେଢ଼ ବର୍ଷ ଭିତରେ ସେ କାମ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦେଇନାହାନ୍ତି ଆପଣଙ୍କର ଯେଉଁ ଜାଗାରେ କାମ ହେଉଛି ତାଙ୍କର ଦଳବଳ ସହ ଲୋକଙ୍କୁ ନେଇକି ପହଞ୍ଚିଲେ ସେଇଠି ବିରୋଧ କଲେ ତାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା ସାମୂହିକ ପ୍ରପର୍ଯ୍ୟରେ ନୁହଁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହିସାବରେ ସେ ତାକୁ ବିରୋଧ କରିଛନ୍ତି ଏବଂ ବାଧା ଦେଇଛନ୍ତି